ଆପଣମାନେ ବି ଭାବୁଛନ୍ତି ନା, ଇଏ ଥାଳିରେ ପରିବା ଧରିକି କ'ଣ ବନେଇବାକୁ ଯାଉଛି? ଠିକ୍ ଭାବିଛନ୍ତି, ମୁଁ ଡାଲମା ହିଁ ବନେଇବାକୁ ଯାଉଥିଲି। ଫ୍ରିଜ୍ ଖୋଲିକି ପରିବା ସବୁ ଆଣିଲା ପରେ ତାକୁ ଭଲସେ ଧୋଇ ଧାଇ ଦେଇକି ଗୋଟିଏ ପରେ ଗୋଟିଏ କାଟିକି ତାକୁ ପ୍ରେସରରେ ବସେଇଦେଲି। ତାପରେ ହଁ, ହରଡ଼ ଜାଇରେ ଏଇଟା ବନେଇଲି, କାରଣ ମୋର ମୁଗ ଜାଇ ଘରେ ଆଭେଲେବଲ୍ ନଥିଲା। ସେଥିପାଇଁ ହରଡ଼ ଜାଇ ବନେଇକି 2ଟା ତେଜପତ୍ର ପକେଇକି, ଲୁଣ ହଳଦୀ ଦେଇକି ତାକୁ ପ୍ରେସରରେ ବସେଇଥିଲି। ଆଉ ତା ସହିତ ଭାତ ବା ଆଉ ଗୋଟେ ସାଇଡ଼୍ରେ ବସେଇଥିଲି। ତାପରେ ଭାତ ଡାଲମା ସହିତ କ'ଣ କରିବି? ଟମାଟୋ ଖଟା। ଏଇ କମ୍ବିନେସନ୍ଟା ହିଁ ଭାତ ଡାଲମାରେ ଭଲ ଲାଗେ ଆଉ ମୋ ହିସାବରେ ଏଇଟା ଜଲ୍ଦି ହେଇଯାଏ। ଏପଟେ ଭାତ ଡାଲମା ହେଇସାରିଲା ପରେ ଟମାଟୋ ଖଟା ବନେଇଦେଲି। ଚିନି ପକେଇବି ନା କ'ଣ ପକେଇବି ଭାବିକି ଗୁଡ଼ ପକେଇଲି, କାରଣ ଗୁଡ଼ଟା ହିଁ ଆମ ଦେହ ପାଇଁ ବହୁତ ହି ଭଲ। ଗୁଡ଼ ପକେଇକି ଟମାଟୋ ଖଟା କରି, ଗୁଡ଼ ପକେଇକି ପାଣିଟା ଦେଇଦେଲି। ତା ଭିତରେ ମୋର ଟମାଟୋ ଖଟା ରେଡ଼ି ହେଇଗଲା। ହଁ, ଡାଲମାଟା ଛୁଙ୍କ ଦେଇନଥିଲି, ତାକୁ ଲାଷ୍ଟରେ କରିବି ବୋଲି ଭାବିଥିଲି। ତାପରେ ଟିକେ ତେଜପତ୍ର, ଯେଉଁ ଲଙ୍କା, ଫୁଟଣ ଆଉ ଘିଅରେ ହିଁ ବଘାରିଲି। ଲାଷ୍ଟକୁ ଲଙ୍କା ଜିରା ଗୁଣ୍ଡ ଟିକେ ଟମାଟୋ ଖଟାରେ ଆଉ ଡାଲମାରେ ପକେଇଦେଲି। ଲାଷ୍ଟକୁ ବାଢ଼ିଦେଲି ମୋର ଗରମା ଗରମ ଭାତ ଡାଲମା ସହିତ ଟମାଟୋ ଖଟା ଖାଇକି।